ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯେଉଁ ଘରର ସ୍ତ୍ରୀ ପୂଜା ଘରେ ଏହି ତିନୋଟି ଜିନିଷ ରଖିଥାନ୍ତି, ସେହି ଘରେ ବାସ କରନ୍ତି ମାତା ଲକ୍ଷ୍ମୀ। ଶାସ୍ତ୍ର ଏକ ପ୍ରାଚୀନ ଧର୍ମଗ୍ରନ୍ଥ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଘରେ ପୂଜା ଘର ନିର୍ମାଣ କରିବା ଅତ୍ୟନ୍ତ ଜରୁରୀ ଅଟେ। ପୂଜା ଘର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଘରର ବାତାବରଣ ଶୁଦ୍ଧ ହୋଇଥାଏ। ପୂଜା ଘରେ ଅନେକ ନିୟମ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ବାସ୍ତୁଶାସ୍ତ୍ରରେ ପୂଜା ଘରେ ରଖାଯାଉଥିବା ସବୁ ଜିନିଷର ଉଚିତ ସ୍ଥାନ ଏବଂ କିଭଳି ଭାବରେ ରଖିବା ଉଚିତ, ସେହି ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାତ୍ର ଲୋକେ ପୂଜା ଘର ଭୁଲ ସ୍ଥାନରେ ନିର୍ମାଣ କରିଥାନ୍ତି ଏବଂ ସେଠାରେ ଅନ୍ୟାନ୍ୟ ଭିନ୍ନ ଭିନ୍ନ ଜିନିଷ ରଖିଦିଅନ୍ତି, ଯାହାଦ୍ୱାରା ନକାରାତ୍ମକତା ସୃଷ୍ଟି ହେବା ସହ ପୂଜାର ଉଚିତ ଫଳ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସହିତ ଏକ ଖାସ୍ ଗ୍ରହର ସଂଯୋଗ ରହିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଭିନ୍ନ ଭିନ୍ନ ଦେବାଦେବୀଙ୍କ ପ୍ରତି ସଂଯୋଗ ରହିଥାଏ। ପରିବାର ବଡ଼ ହେଲେ ପୂଜା ଘର ଇଷ୍ଟ ଦେବତାଙ୍କ ମୂର୍ତ୍ତି ରଖି ପୂଜା କରାଯାଇଥାଏ। ପୂଜା ଘରେ ଦେବାଦେବୀଙ୍କ ମୂର୍ତ୍ତି ଉଚିତ ସ୍ଥାନରେ ଏବଂ ଉଚିତ ଦିଗରେ ରଖିବା ଉଚିତ। ଏହା ବ୍ୟତୀତ ପୂଜା ଘରେ ଏକାଧିକ ଦେବାଦେବୀଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ସବୁ ଦେବାଦେବୀଙ୍କ ପୂଜା ପଦ୍ଧତି ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆପଣ ଯେଉଁ ଦେବତାଙ୍କ ପୂଜା ବିଧି ଜାଣିଛନ୍ତି, ସେହି ଦେବତାଙ୍କ ମୂର୍ତ୍ତି ହିଁ କେବଳ ପୂଜା ଘରେ ରଖନ୍ତୁ। କିଛି ଦେବତା ଉଗ୍ର ହୋଇଥାନ୍ତି, ଯାହାଙ୍କ ପୂଜା ଭୁଲ ବିଧିରେ କଲେ ଅଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ଆଜିକାର ଲେଖାରେ ଆମେ ପୂଜା କରିବାର ଉଚିତ ବିଧି ବିଷୟରେ ଆପଣଙ୍କୁ କହିବୁ। ସର୍ବପ୍ରଥମେ ପୂଜା ଘରକୁ ସ୍ୱଚ୍ଛ ରଖିବା ଉଚିତ। ଏମିତିକି ନିଜେ ସ୍ୱଚ୍ଛ ହୋଇ ପୂଜା ଘରକୁ ପ୍ରବେଶ କରିବା ଉଚିତ। ଜୋତା ପିନ୍ଧି କିମ୍ବା ଅପରିଷ୍କାର ଗୋଡ଼ରେ ପୂଜା ଘରକୁ ପ୍ରବେଶ କରିବା ଉଚିତ ନୁହେଁ। ପୂଜା ଘରର କବାଟ କେବେ ଦକ୍ଷିଣ ଦିଗକୁ ରହିବା ଉଚିତ ନୁହେଁ, କାରଣ ଏହି ଦିଗ ମୃତ୍ୟୁର ଦେବତା ଯମରାଜଙ୍କର ଅଟେ। ପୂଜା ଘରେ ଦେବାଦେବୀଙ୍କ ମୁଖ ମଧ୍ୟ ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଦେବାଦେବୀଙ୍କ ମୁଖ ପରସ୍ପର ସାମ୍ନା ସାମ୍ନି ହେବା ମଧ୍ୟ ଉଚିତ ନୁହେଁ। ପୂଜା ଘରେ ଭଗବାନ ଗଣେଶଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି, ମହାଦେବ ତାଣ୍ଡବ କରୁଥିବା ମୂର୍ତ୍ତି, ହନୁମାନ ଏବଂ ଦେବଙ୍କ କ୍ରୋଧିତ ମୂର୍ତ୍ତି ରଖନ୍ତୁ ନାହିଁ। ପୂଜା ଘର ଭଗବାନଙ୍କ ଖଣ୍ଡିତ ମୂର୍ତ୍ତି ଏବଂ ମୃତ୍ୟୁ ବ୍ୟକ୍ତିଙ୍କ ଫଟୋ ମଧ୍ୟ ରଖିବା ଅଶୁଭ ହୋଇଥାଏ। ପୂଜା ଘର ଜଣେ ଦେବତାଙ୍କର ଏକାଧିକ ମୂର୍ତ୍ତି ମଧ୍ୟ ରଖିବା ଉଚିତ ନୁହେଁ। ଆଙ୍ଗୁଳି ଆକାର ଠାରୁ ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ସବୁ ଦେବାଦେବୀଙ୍କ ମୁଖ ପ୍ରସନ୍ନ ଏବଂ ସାମାନ୍ୟ ସ୍ଥାନ ଛାଡ଼ି ଛାଡ଼ି ରଖନ୍ତୁ। ପୂଜା ଘର ଭୈରବ, ମାତା କାଳୀ ଏବଂ ଶନିଦେବଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆଙ୍ଗୁଳି ଆକାର ଠାରୁ ବଡ଼ ମୂର୍ତ୍ତି ରଖିଲେ ତାହାର ବିଶେଷ ପୂଜା ବିଧି ରହିଥାଏ। ପାଞ୍ଚ ଦେବାଦେବୀ ମହାଦେବ, ପାର୍ବତୀ, ଗଣେଶ, ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ମୂର୍ତ୍ତି ନିହାତି ସ୍ଥାପନ କରନ୍ତୁ। ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଧାତୁ ନିର୍ମିତ ମୂର୍ତ୍ତି ହିଁ ପୂଜା ଘରେ ରଖିବା ଉଚିତ। ପଥର ମୂର୍ତ୍ତି ସର୍ବଶ୍ରେଷ୍ଠ ହୋଇଥାଏ, କାରଣ ଏହାକୁ ସ୍ୱଚ୍ଛ କରିବା ସହଜ ହୋଇଥାଏ। ଭୁଲରେ ବି ପ୍ଲାଷ୍ଟିକ ମୂର୍ତ୍ତି ରଖନ୍ତୁ ନାହିଁ। ପୂଜା ଘର ପୂର୍ବ ଦିଗରେ ବନାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ସର୍ବଶ୍ରେଷ୍ଠ ହୋଇଥାଏ। ମନ୍ଦିର ପାଖରେ ଭୁଲରେ ବି ଶୌଚାଳୟ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱଚ୍ଛତା ରହେ ନାହିଁ ଏବଂ ନକାରାତ୍ମକତା ବୃଦ୍ଧି ପାଏ। ପୂଜା ଘର ଦେବାଦେବୀଙ୍କୁ ରଖାଯାଉଥିବା ସ୍ଥାନ ସର୍ବଦା ଉଚ୍ଚ ହେବା ଆବଶ୍ୟକ। ସବୁ ଜିନିଷକୁ ଉଚିତ ଉଚିତ ସ୍ଥାନରେ ରଖିବା ଉଚିତ। ଜଳି ଯାଇଥିବା ମାଚିସ୍ ରହିବା ଆଦୌ ଉଚିତ ନୁହେଁ। ତାହାକୁ ସର୍ବଦା କୌଣସି କାଗଜରେ ଲୁଚାଇ ରଖନ୍ତୁ। ତାହାକୁ ସାମ୍ନାରେ ରଖିବା ମଧ୍ୟ ଉଚିତ ନୁହେଁ। ଦୀପ ଜଳାଇ ସାରିବା ପରେ ମାଚିସ୍କୁ ଏଣେତେଣେ ନ ଫିଙ୍ଗି ଡଷ୍ଟବିନରେ ପକାଇ ଦିଅନ୍ତୁ। ଦୀପ ଜାଳିବା ପାଇଁ ପୂଜା ଘରେ ଲାଇଟର ବ୍ୟବସ୍ଥା ଆଦୌ କରନ୍ତୁ ନାହିଁ, କାରଣ ମାଚିସ୍ କାଠି ଜଳି ସାରିବା ପରେ ତାହାକୁ ସେମିତି ପୂଜା ଘରେ ଫିଙ୍ଗି ଦେବା ଦ୍ୱାରା ପୂଜା ଘର ଅଶୁଦ୍ଧ ହୋଇଯାଏ। ଶୁଣନ୍ତୁ ଆଜ୍ଞା, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।